ବ୍ୟାକ୍ ଟୁ ମାଇ ଲାଇଫ୍। ଆମେ ବର୍ତ୍ତମାନ ଅଛୁ ସିଫାରେ, ଆମେ ଆସିଥିଲୁ ଯେଉଁ ଫିସରୀ ଟ୍ରେନିଂ ବାଲୁଗା, ତାଙ୍କ ରେଫରେନ୍ସରେ ଆମେ ଆସିଛୁ ଏବେ ସିଫାକୁ ବୁଲିବା ପାଇଁ ସାଇଟ୍ ଭିଜିଟ୍ରେ। ତ ସାଥିରେ ଅଛନ୍ତି ଭାଇ ଜଣେ, ଚାନ୍ଦୱାଲିରୁ। ଇଏ ଗୋଟେ ପୋଖରୀ ଆଉଥରେ, ବିରାଟ ବଡ଼ ପୋଖରୀ, ଆ ପୂର୍ବରୁ ଗୋଟେ ବଡ଼ ପୋଖରୀ ଆମେ ଛାଡ଼ିକିନା ପଳେଇ ଆସିଛୁ। ଦେଖନ୍ତୁ ପାଣି ପୁରା ପ୍ରବଳ, ପାଣି ଚିଲିକା ଭଳିଆ ଦେଖାଯାଉଛି। ସିଫା ଭିତରେ ଇଏ ବହୁତ ବଡ଼ ଏରିଆ ଗୋଟେ, ଆମ ଟିମ୍ ମେମ୍ବର୍ସ ମାନେ ସିଏ ସବୁ ଆଗରେ ଯାଇକି ପହଞ୍ଚି ସାରିଲେଣି ଅଫିସରେ, ଆମେ ଯାଉଛୁ ସେଠିକି। ଛୋଟ ଛୋଟ ଏମିତି ବହୁତ ପୋଖରୀ ଅଛି ଯେଉଁଥିରେ କି ମାଛ ଜାଆଁଳ ଉତ୍ପାଦନ କରାଯାଏ, ଟେଷ୍ଟିଂ କରାଯାଏ ଆକ୍ଚୁଆଲି, ଜାଆଁଳ କେଉଁଟା କେତେ ମାନେ ଗ୍ରୋଥ୍ ହେଉଛି, କେଉଁ ଜାଆଁଳଟା କେତେ ଦିନରେ ଦେଲେ ସେସବୁ ଟେଷ୍ଟିଂ କରାହେଉଛି। ସାଥିରେ ମୁଁ ଗୋଟେ ଏଇଟା ଘାସଟେ ଆଣିଛି, ନେପିଅର ଘାସ। ପାଗ ପୁରା ମେଘୁଆ ଅଛି ଏପଟେ, ସକାଳୁ ଘରେ କଥା ହଉଥିଲି କେଉଁଝରରେ, କେଉଁଝରରେ ବହୁତ ଜୋର ବର୍ଷା ହଉଥିଲା। ସାଇଡ଼ରେ ଅଛି ଧଉଳି ମନ୍ଦିର, ଦେଖାହଉନଥିବ ପ୍ରାୟ ଟିକେ ଅଛି। ଏଠି ଯିଏ ମଉସାମାନେ ଅଛନ୍ତି ପାଖରେ ସବୁ ଆସୁଛନ୍ତି ଘାସ ନେଇକି ଯାଉଛନ୍ତି ଛେଳିମାନଙ୍କ ପାଇଁ। ଏଠି ଚାଷ ଉପରେ ପ୍ରାୟ ସମସ୍ତେ ନିର୍ଭର ବି କରୁଛନ୍ତି ଭୁବନେଶ୍ୱର ଭଳିଆ ଏରିଆରେ, ଭଳିଆ ପରା ଭୁବନେଶ୍ୱର ଭଳି ଏରିଆରେ ସମସ୍ତେ ଚାଷ ଉପରେ ନିର୍ଭରଶୀଳ। ଦୁଇ ଜଣ ଅଛନ୍ତି, କିଏ ଦେଖୁଛନ୍ତି ସଞ୍ଜୟ ଚୌଧୁରୀ, ହ୍ୟାଲୋ। ସଞ୍ଜୟ ଚୌଧୁରୀଙ୍କୁ ମୁଁ ହ୍ୟାଲୋ ଜଣେଇଲି, ୱେଲକମ୍ ବ୍ୟାକ୍ ଟୁ ମାଇ ଲାଇଫ୍। ଆମେ ତା ସାଙ୍ଗରେ ହଇରାଣ ହୋଇଥାନ୍ତେ, ଆମ ବସ୍ରେ ଆକ୍ଚୁଆଲି ଆମେ ଆସିଥିଲୁ ଏ ଅଫିସ୍କୁ ପୁରା, କିନ୍ତୁ ବସ୍ବାଲା କହିଲା ନା ଗାଡ଼ି ଏଠି ବୁଲିବନି, ତେଣୁକରି ଆମେ ଚାଲି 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 ଆସିଲୁ। ପୁରା ଗରମ ବି ଲାଗୁଛି ଏଠି, ତିନି ଅଛନ୍ତି। ଥ୍ୟାଙ୍କ ୟୁ ସଞ୍ଜୟ, ଆମ ଲାଇଭ୍ ଦେଖିଥିବାରୁ ଧନ୍ୟବାଦ। ଦୟାକରି ଆପଣ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ ବ୍ଲଗ୍ଟା, ଏମିତି ଲାଇକ୍ ମିଳିଯାଇଛି, ଥ୍ୟାଙ୍କ ୟୁ। ଲାଇଭ୍ରେ ଅଛନ୍ତି ତିନି ଜଣ, ଯିଏ ଯିଏ ବି ଅଛନ୍ତି ଦୟାକରି କମେଣ୍ଟରେ ଟିକେ ତାଙ୍କର ନାଁ ମାନେ କ'ଣ କୁହ ମେସେଜ୍ ଗୋଟେ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ନାଁ ନେଇଯିବି, ସାଉଟ୍ ଆଉଟ୍ ଦେଇଦେବି, ସାଉଟ୍ ଆଉଟ୍। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସଞ୍ଜୟ। ମାନସ ଅଛନ୍ତି ମୋ ସହିତ, ଯଦି କିଏ ନନ୍ ଓଡ଼ିଆ ମାନେ ଓଡ଼ିଆ ବୁଝିପାରୁନାହାନ୍ତି ଦୟାକରିକି ଟିକେ କମେଣ୍ଟରେ ଲେଖନ୍ତୁ। ଅଗର କୋଇ ହେ ତ ଜିସ୍କୋ ଓଡ଼ିଆ ସମଝ ମେ ନେଇ ଆ ରହା ହେ ତ ମେରେ କୋ ଥୋଡ଼ା କମେଣ୍ଟ ମେ ଲିଖ କେ ବତା ଦିଜିଏ, ମେ ହିନ୍ଦୀ ମେ ବି ବାତ କର ଲୁଙ୍ଗା ବିଚ ବିଚ ମେ। ହ୍ୟାଲୋ ରାନୀ ମାକୁଡ଼, ହ୍ୟାଲୋ ଦେଖନ୍ତୁ ଆମେ ଅଛୁ, ମୂଷା ଅଛନ୍ତି, ତାଙ୍କ ଘାସ ନେଇକିନା ଯାଉଛନ୍ତି। ଇଏ ହେଉଛି ଏଇଟା ଗୋଟେ ପୋଖରୀ ଅଛି, ଦେଖନ୍ତୁ ସେ ପୋଖରୀ ଭିତରେ ପାଣି କୁଆ ପଶିଯାଇଛି, ଏଠି ପାଣି କୁଆ ପ୍ରବଳ ମାନେ ପାଣି କୁଆ ମାନେ ପଶିକି ଜାଳ ଖାଉଛନ୍ତି, ମାଛ ବଡ଼ ବଡ଼ ମାଛମାନଙ୍କୁ କାମୁଡ଼ିକି ଆଟାକ୍ କରିଦେଉଛନ୍ତି। ମୁଁ ଗୋଟେ ଭିଡ଼ିଓ ବି ଛାଡ଼ିବି ୟା ପରେ, ସେ ଭିଡ଼ିଓରେ ଦେଖିବେ ଆପଣମାନେ କେମିତି ବଡ଼ ବଡ଼ ମାଛ ସବୁ ଏଠି ଥିଲେ, ମାନେ ପାଖାପାଖି 6 କେଜି 7 କେଜିର ମାଛ। ହଁ ରାନୀ, ଆମେ ଆକ୍ଚୁଆଲି ଆସିଛୁ ବାଲୁଗାଁକୁ, ବାଲୁଗାଁ ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡର୍ରେ ଯାଉଛି, କିନ୍ତୁ ଭୁବନେଶ୍ୱରରୁ 100 କିଲୋମିଟର ଦୂର। ସେଠି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଛି ଆମର, ମାଛ ଜାଆଁଳ କେମିତି ଉତ୍ପାଦନ କରାଯିବ, ତା ସହିତ ଗୋପାଳନ ଆଉ ଛେଳି ପାଳନ, ତା'ପରେ ବତକ ପାଳନ ଆଉ ଏଗ୍ରିକଲଚର୍ ଚାଷ ବିଷୟରେ ସବୁ ସବୁ ଜିନିଷ ବତେଇବେ ଆମକୁ। ସେଇ ଟ୍ରେନିଂ ଇଏରେ ଆମେ ଯାଇଥିଲୁ ବାଲୁଗାଁ, ମୋ ସହିତ ମାନସ ଆସିଛି, ଏଠୁ ଡେଇଁବାକୁ ପଡ଼ିବ ଆଉ, ମୁଁ ସିଧା ଏଠୁ ଡେଇଁବି।
ନାଇଁ ଆମକୁ କହିଲେ ନା ପିଲା ଅଛ ଏଇନା ଆଗରେ ଦୌଡିବା କଥା, ସେଇଥିପାଇଁ ଆଗରେ ଦୌଡ଼ିଦେଲୁ ଏଇନା ଦେଇଦେଲି ମୁଁ ସାର୍ଙ୍କ ଦେହରେ ପୁରା ପାଣି ଛିଟିକି ଯାଇଥାନ୍ତା, ସେଥିପାଇଁ ମୁଁ ସାର୍ଙ୍କୁ ଟିକେ କ୍ଷମା ମାଗି ଦେଉଛି ଆଡ଼ଭାନ୍ସରେ। ଦେଖ ଏଠି ଗୋଟେ ପୋଖରୀ ଅଛି, ଆମେ ବର୍ତ୍ତମାନ ଅଛୁ ଆକ୍ଚୁଆଲି ଭୁବନେଶ୍ୱରରେ ହିଁ ଅଛୁ। ଆମେ ଯାଇଥିଲୁ ବାଲୁଗାଁ, ସେଠି ଦିନେ ଆମକୁ କ୍ଲାସ୍ ନେଲେ ଆମର ପୁରା ଟିମ୍ ହେଲା ପରେ ଆଜି ଆମକୁ ବୁଲେଇ ଆଣିଛନ୍ତି ସେମାନେ। ବର୍ଷା କେତେ ଜୋର ହେଉଛି, ବହୁ ଜୋର ଧର, ଘାସ ଧର ନାଇଁ ନାଇଁ ଘାସ ନାଇଁ କହିଲେ ନୂଆ ଜିନିଷ ଗୋଟେ ଦେଖିଲ ମାନେ ନେଇକି ଯିବା କଥା ନା, ଆଉ ଯୋଉଟା ଦେଖିନଥିଲ ହେଇଥାଇ ପାରେ ସେଟା ଥିବ। ଆମର ଆଉ ଦୁଇ ଦିନ ଟ୍ରେନିଂ ଅଛି, କାଲି ଆମେ ଯିବୁ ଚିଲିକା। ଟିକେ ସେୟାର କରନ୍ତୁ ଏଇ ଲାଇଭ୍ଟା, ଯିଏ ବି ଅଛନ୍ତି ଲାଇଭ୍ରେ, ବର୍ତ୍ତମାନ ତ କେହି ନାହାନ୍ତି। ମୁଁ ଲାଇଭ୍ଟାକୁ ଏତିକିରେ ଏଣ୍ଡ କରିଦେଉଛି, ଥ୍ୟାଙ୍କ ୟୁ, ପରେ ଆଉ ଥରେ ପୁଣି ଆସିବି ଆଉ।